ଏକ ତୃତୀୟ ପାଳିରେ ଦୁନିଆର ତୃତୀୟ ମହାଶକ୍ତି ହେବ ଭାରତ। ନିର୍ବାଚନ ପୂର୍ବରୁ ବାରାଣସୀରେ ଦେଶବାସୀଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି। ବାରାଣସୀକୁ ପିଏମ୍ ମୋଦିଙ୍କ 19,000 କୋଟିର ପ୍ରକଳ୍ପ ଭେଟି, ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ସରକାରଙ୍କ ତୃତୀୟ ପାଳିରେ ବିଶ୍ୱର ତୃତୀୟ ମହାଶକ୍ତି ହେବ ଭାରତ। ନିଜର ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି 19,500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ଯୋଜନାର ଲୋକାର୍ପଣ ଏବଂ ଶିଳାନ୍ୟାସ କରିଛନ୍ତି। ବାରାଣସୀରେ ଏକ ଜନସଭାକୁ ସମ୍ବୋଧିତ କରି ମୋଦି କହିଛନ୍ତି, ତାଙ୍କର ତୃତୀୟ ପାଳିରେ ଭାରତ ବିଶ୍ୱର ତୃତୀୟ ମହାଶକ୍ତି ଭାବେ ଉଭା ହେବ, ଏହା ମୋଦି ଗ୍ୟାରେଣ୍ଟି ବୋଲି ସେ କହିଛନ୍ତି। ଗରିବ କଲ୍ୟାଣ ଏବଂ ଜନକଲ୍ୟାଣ ଲାଗି ଉଦ୍ଦିଷ୍ଟ କୌଣସି ଯୋଜନାରୁ କୌଣସି ଲାଭାର୍ଥୀ ବଞ୍ଚିତ ନ ହେବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ଭାରତ ସରକାର। ସେଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟି ବାଲି ଗାଡ଼ି ସୁପରହିଟ୍ ବୋଲି କହିଛନ୍ତି ମୋଦି। ବିକଶିତ ଭାରତ ସଂକଳ୍ପ ଯାତ୍ରା ହଜାରୋ ଗାଁ ହଜାରୋ ସହର ପହଞ୍ଚ ଚୁକି ହେ, କରୋଡୋ ଲୋକ ଇସ ଯାତ୍ରା ସେ ଜୁଡ ରହେ। ଇସ ଯାତ୍ରା ମେ ଯୋ ଗାଡ଼ି ଚଲ ରହି ହେ ଉସକୋ ଦେଶବାସୀ ମୋଦି କି ଗାରଣ୍ଟି ବାଲି ଗାଡ଼ି ବୁଲା ରହେ ହେ। କି ପହଲି ବାର ଗରିବ किसी सरकार की एजेंडे का हिस्सा बना है उसका चेहरा देख करके नहीं, बल्कि बिना भेदभाव शासन की योजनाओं की जानकारी और योजनाओं का लाभ आज मोदी जी की गाड़ी के माध्यम से, मोदी गारंटी के माध्यम से वह हम सबके सामने देखने को मिल रहा है। ये अवसर में प्रधानमंत्री मोदी वाराणसी नई दिल्ली रूट रे आउ एक वंदे भारत ट्रेन रो शुभारंभ करिसेंति। ଏହାସହ ବିଶ୍ୱର ସବୁଠୁ ବଡ଼ ଧ୍ୟାନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ମୋଦି। ଏହି ସ୍ୱର୍ଗତ ମହାମନ୍ଦିରରେ ଏକାସଙ୍ଗେ ଯୋଗ କରିପାରିବେ 20,000ରୁ ଅଧିକ ଲୋକ। ବିହଙ୍ଗମ ଯୋଗ ସଂସ୍ଥାନର 100ତମ ବାର୍ଷିକୀ ଅବସରରେ ଏହାର ଉଦ୍ଘାଟନ କରାଯାଇଛି। ସାତ ମହଲା ବିଶିଷ୍ଟ ଏହି ମନ୍ଦିରକୁ ପଦ୍ମଫୁଲ ଆକୃତିରେ ନିର୍ମାଣ କରାଯାଇଛି, ଯେଉଁଠାରେ ରହିଛି ପ୍ରାୟ 25,000 ଯଜ୍ଞକୁଣ୍ଡ। ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଏଠାରେ କୌଣସି ଠାକୁରଙ୍କ ପ୍ରତିମୂର୍ତ୍ତି ନାହିଁ କି ଏହି ମନ୍ଦିରରେ କୌଣସି ବିଗ୍ରହ ପୂଜା ପାଇବେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଏହି ମହାମନ୍ଦିର ବୁଲି ଦେଖିଥିଲେ। ଆଜ ସ୍ୱର୍ବେଦ ମନ୍ଦିର ବନକର ତୟାର ହୋନା ଇସି ଈଶ୍ୱରୀୟ ପ୍ରେରଣା କା ଉଦାହରଣ ହେ। ୟେ ମହାମନ୍ଦିର ମହର୍ଷି ସଦାଫଲ ଦେବଜୀ କି ଶିକ୍ଷାଓଁ କା ଉନକେ ଉପଦେଶୋଁ କା ପ୍ରତୀକ ହେ। ଇସଲିଏ मंदिर का भ्रमण करते हुए मैं खुद भी मंत्र मुग्ध हो गया था। प्रधानमंत्री मोदी बर्की रे विकास भारत संकल्प यात्रा रे हिताधिकारी को सह सीधा सड़क कथा होइथिले। कहिथिले विकसित भारत देशर नारी शक्ति, युव शक्ति, कृषक एवं गरीबों को विकास सेवा जरूरी। एही चारि वर्ग तांको पाई चारि जाति बोली कहिछन्ति मोदी। जेतेबेले एही चारि जाति सशक्त होइछिबे तेबे पूरा देश सशक्त होइजुओ बोली कहिछन्ति मोदी। ब्यूरो रिपोर्ट, अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।